ଅବ୍ୟବସ୍ଥା ଘେରରେ ଗଞ୍ଜାମ ଜିଲ୍ଲା ଛତ୍ରପୁରର ରିକାପଲିହାଟ ହୋଇପାରୁନି ପୁନରୁଦ୍ଧାର କାର୍ଯ୍ୟ। ବ୍ୟବସାୟୀ ହେଉଛନ୍ତି ହନ୍ତସନ୍ତ। ଏହି ହେଉଛି ଛତ୍ରପୁର ସହରର ଐତିହାସିକ ରିକାପଲିହାଟର ଦୃଶ୍ୟ। ଏହି ହାଟଟି କେବଳ ଗଞ୍ଜାମ ଜିଲ୍ଲାରେ ନୁହେଁ, ସମଗ୍ର ଦକ୍ଷିଣ ଓଡ଼ିଶାରେ ଏହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଜିଲ୍ଲାର ଗୁରୁବାର ହାଟ ରୂପେ ଏହା ପରିଚିତ। ଛତ୍ରପୁର ଆଖପାଖ ଯେଭଳି ସମସ୍ତ ସାମଗ୍ରୀ ସୁଲଭ ଦରରେ ମିଳିଥାଏ, ତେଣୁ ଏହାକୁ ଦୃଷ୍ଟିରେ ରଖି ରିକାପଲି ଛକରେ ସାପ୍ତାହିକ ହାଟ ଆରମ୍ଭ ହୋଇଥିଲା। ହେଲେ ବର୍ତ୍ତମାନ ଏହି ହାଟଟି ନିଜ ଅସ୍ତିତ୍ୱ ହରାଇବାରେ ଲାଗିଛି। ଯେଉଁ ସ୍ଥାନରେ ପୁରୁଷାନୁକ୍ରମେ ହାଟ ବସି ଆସୁଥିଲା, ସେହି ସ୍ଥାନରେ ଏବେ ଏନ୍ଏସ୍ସି ପକ୍ଷରୁ ଦୋକାନ ନିର୍ମାଣ କରାଯାଇଛି, ଫଳରେ ହାଟ ପାଇଁ ଗଳି ଭଳି ଅଳ୍ପ କିଛି ଜାଗା ରହିଛି। ଗୁରୁବାରକୁ ଛାଡ଼ିଦେଲେ ଅନ୍ୟ ଦିନରେ ଏହା ଆବର୍ଜନାସ୍ଥଳୀ ପାଲଟୁଛି। କରୋନା କଟକଣା ପାଇଁ ହାଟ ବନ୍ଦ ରହିଥିଲା, ସ୍ଥିତି ନିୟନ୍ତ୍ରଣ ଆସିବା ପରେ ବର୍ତ୍ତମାନ ହାଟ ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ହାଟ ବସିବା ପାଇଁ ସ୍ଥାନକୁ ଦେଖିଲେ ବ୍ୟବସାୟୀ କିପରି ବ୍ୟବସାୟ କରିବେ ଏବଂ ଗ୍ରାହକ କିପରି ସାମଗ୍ରୀ ଆଣିବ, ଏହା ଏକ ଚିନ୍ତାର ବିଷୟ ପାଲଟିଛି। ଏଇଟା ବହୁତ 50-60-70 ବର୍ଷ ତଳର ହାଟ ଏଇଟା। ହଁ, ଆମର ଜେଜେବାପା ସେମାନେ ସବୁ ଆସୁଥିଲେ ହାଟକୁ, ଆଜି ଆମେ ବି ଆସୁଛୁ। ଅସୁବିଧା ହେଲା ଆଜ୍ଞା, ଭିତରେ କିଛି ସଫା ସୁତୁରା ନାହିଁ, ବସିବା ପାଇଁ ମଧ୍ୟ ସେମିତି କିଛି ଥଇଥାନ ନାହିଁ। ଆମେ ଏ ପଦା ରୋଡ଼ ରାସ୍ତା ବସ୍ତୁ କେତେବେଳେ ଦୁର୍ଘଟଣା ହେବ, ଆମର ନିଜର ଜୀବନ ପ୍ରତି ମଧ୍ୟ ବିପଦ ଆସୁଛି। ଆଉ ଟିକେ କ'ଣ ସ୍ୱତନ୍ତ୍ର ଜାଗା ଟିକେ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଏଇଠୁ ଆମର ପାଖାପାଖି ଖଣ୍ଡମଣ୍ଡଳର ପ୍ରାୟ 10 ଗାଁର ଲୋକ ଆସୁଛନ୍ତି, ଏମିତିକି ବରହମପୁର ମଧ୍ୟ, ଏଇଠୁ 25 କିଲୋମିଟର ଦୂର ବରହମପୁର ମଧ୍ୟ ଏ ହାଟ ଉପରେ ନିର୍ଭର କରୁଛନ୍ତି। ଏ ଦ୍ୱାରା ଆମେ ଆମ ନିଜ ପେଟ ପରିପୋଷଣ କରୁଛୁ ଆମେ ବଞ୍ଚିବା ପାଇଁ। ଆମେ ତ ଆଜ୍ଞା 2 ବର୍ଷ ହେଲା କରୋନା ହେବା ଯୋଗୁଁ ହାଟ ଫାଟ ସବୁ ବନ୍ଦ ଥିଲା, ବର୍ତ୍ତମାନ ପ୍ରଶାସନ ହାଟ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ହେଲେ ବେପାରୀ କିଏ ଆସୁନାହାନ୍ତି କି ଗ୍ରାହକ ମଧ୍ୟ କିଣିବା ପାଇଁ ଆସୁନାହାନ୍ତି। ବର୍ତ୍ତମାନ ଏହି ହାଟ ଧୀରେ ଧୀରେ ସଙ୍କୁଚିତ ହେବାରେ ଲାଗୁଛି, ଫଳରେ ବାହାର ଅଞ୍ଚଳ ବ୍ୟବସାୟୀମାନେ ଏଠାକୁ ଆସିବା ପାଇଁ ଆଗ୍ରହ କରୁନାହାନ୍ତି। ସ୍ଥାନ ଅଭାବରୁ ବ୍ୟବସାୟୀ ରାସ୍ତା ଉପରେ ବ୍ୟବସାୟ କରିବାକୁ ବାଧ୍ୟ ହେଉଛନ୍ତି, ଫଳରେ ରିକାପଲି ଛକରେ ଟ୍ରାଫିକ୍ ସମସ୍ୟା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। ହାଟର ପୁନରୁଦ୍ଧାର ଏବଂ ବ୍ୟବସାୟୀଙ୍କ ପାଇଁ ଜାଗା ସୁବିଧା କରିବା ପାଇଁ ଏନ୍ଏସ୍ସି ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇପାରୁନି। ସେହିପରି ଶୌଚାଳୟ ଏବଂ ପିଇବା ପାଣି ଭଳି ସୁବିଧା ନଥିବାରୁ ବ୍ୟବସାୟୀମାନେ ଅନ୍ୟ ଅଞ୍ଚଳ ହାଟକୁ ଯିବାକୁ ବାଧ୍ୟ ହେଉଛନ୍ତି। ହାଟ ଆଜ୍ଞା, ଏବେ ଯେଉଁ କରୋନା ଟାଇମ୍ରେ ଯେଉଁ ଲକଡାଉନ୍ ସଟଡାଉନ୍ ରହୁଛି, ଭିତରେ କିଛି ସଫା ନାହିଁ, ପୁରା ଗାଲିଜା ହେଇକି ଅଛି। ସେ ଭିତରେ ଏକ ଝାଡ଼ାହରା ସବୁ କରୁଛନ୍ତି, ଭିତରେ ବସିବନି ଟୋଟାଲି, ବାଧ୍ୟ ହୋଇକି ରୋଡ଼୍ ସାଇଡ଼୍ରେ ବସୁଛୁ। ଏଇଠି ହାଟରେ ଗୋଟେ ମାର୍କେଟ୍ କମ୍ପ୍ଲେକ୍ସ ହେଇଗଲା, ବାଧ୍ୟ ହୋଇକି ରୋଡ଼୍ ସାଇଡ଼୍ରେ ବସୁଛୁ। ଇଆଡ଼େ ଜାଗା ସଟେଜ୍ ହେଉଛି, କି ଇଆଡ଼େ କି ସିଆଡ଼େ କିଏ କେଉଁଠି ବସିକି ବିକୁଛୁ। ଆଉ ଦୁର୍ଘଟଣା ହେଲେ ହେଉଛି, ଗହଳି ହେଉଛି, ପୁରା ଜାମ୍ ହେଉଛି। ହାଟ ବ୍ୟବସ୍ଥା ହେଇଥିଲେ ଭଲ, ଆଉ ଗାଲିଜା ଅଛି, ସଫାସଫି କରିକିରି ଆମକୁ ଟିକେ ସୁବିଧା କଲେ ସମସ୍ତେ ଚଳୁ। ଆଉ ତେବେ କେବେ ଏହି ଐତିହାସିକ ହାଟର ପୁନରୁଦ୍ଧାର ହେବ ଏବଂ କେବେ ପୁଣି ଥରେ ବ୍ୟବସାୟୀଙ୍କ ହାଟରେ ଭିଡ଼ ଜମିବ, ତାହାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।